ଏବେ କାହାକୁ ନିଜର ଫେଭରେଟ୍ ଫୁଡ଼୍ ପଚାରିଲେ ସମସ୍ତଙ୍କର ସେମ୍ ଆନ୍ସର୍, ଯେମିତି ପିଜ୍ଜା, ବର୍ଗର, ଫ୍ରାଏଡ଼୍ ଚିକେନ୍। ପ୍ରତିଦିନ ଫ୍ୟାନ୍ସି ରେସିପି ଦେଖି ମନେ ହୁଏ, କିଛି ସିମ୍ପଲ୍ ଅଥେଣ୍ଟିକ୍ କାହିଁକି ନୁହେଁ? ଆଉ ଏଇଟା ବି ସମସ୍ତଙ୍କୁ ଜଣା ଯେ କିଛି ସିମ୍ପଲ୍ ରୋଷେଇ ଥାଏ, ଯେଉଁଟା ଯେତେ ଖାଇଲେ ବି ନେକ୍ସଟ ଟାଇମ୍ ଆଉ ଥରେ ଖାଇବାକୁ ଇଚ୍ଛା ହୁଏ। ସେଦିନ ଯେତେବେଳେ ମାର୍କେଟରେ ଭଲ ଚିଙ୍ଗୁଡ଼ି ଆଉ ଫ୍ରେଶ୍ ଫ୍ରେଶ୍ ପୋଇ ପତ୍ର ଦେଖିଲି, ବହୁତ ସାରା ଏକ୍ସପେରିମେଣ୍ଟ କରିବି ବୋଲି ତ ଭାବିଲି, କିନ୍ତୁ ଫ୍ୟୁଜନ୍ ରେସିପିଜ୍ ଟେଷ୍ଟି ହେଲେ ବି ଅଥେଣ୍ଟିକ୍ ରେସିପିକୁ ବିଟ୍ କରିପାରିବନି। ତ ଫାଇନାଲି ବନିଲା ପୋଇ ଚିଙ୍ଗୁଡ଼ି। ଆଉ ଟେଷ୍ଟ ମୁଁ କହିବିନି, ଆପଣମାନେ ଥରେ ଏମିତି ସିଓର ବନେଇବେ ଆଉ ତାପରେ ଫିଡ଼ବ୍ୟାକ୍ ଦେବେ। ତ ପ୍ରଥମେ ଚିଙ୍ଗୁଡ଼ିକୁ କ୍ଲିନ୍ କରି ଲୁଣ ହଳଦୀରେ ମ୍ୟାରିନେଟ୍ କରି ରଖିଦେଇଛି। ଦେନ୍ ପୋଇ ପତ୍ର ଆଉ ଡାଙ୍ଗକୁ କ୍ଲିନ୍ କରି ଛୋଟ ପିସେସ୍ରେ ବି କାଟି ନେଇଛି। ପରିବାରେ ନେଇଛି କଖାରୁ, ବାଇଗଣ, ଆଳୁ ଆଉ ସାରୁ। ପୋଇ ଚିଙ୍ଗୁଡ଼ିରେ ଏଇତକ ବେସିକ୍ ପରିବା। ଏଇଥିରେ ଆଉ କେଉଁ ପରିବା ପକାଇଲେ ଭଲ ଲାଗିବ, ଜଣେଇବେ ତ। ମସଲା ପାଇଁ ଗୋଟେ ବଡ଼ ପିଆଜ ଲମ୍ବା ଲମ୍ବା ସ୍ଲାଇସ୍ରେ ଆଉ ଟମାଟୋକୁ ଚାରି ପିସେସ୍ରେ, କିଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବି କରି ନେଇଛି। ଆଉ କିଛି ବେସିକ୍ ମସଲା ନେଇଛି, ଯେମିତି ଜିରା ଗୁଣ୍ଡ, ହଳଦୀ, ଲୁଣ ସ୍ୱାଦ ଅନୁସାରେ ଆଉ କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟା ପୁରାପୁରି ଅପସନାଲ୍। ଏବେ କଡ଼େଇରେ ନେଇଛି ସୋରିଷ ତେଲ ଆଉ ତେଲ ଗରମ ହେଇଗଲେ ଚିଙ୍ଗୁଡ଼ିକୁ ଭାଜି ନେଇଛି 2 ଟୁ 3 ମିନିଟ୍ସ ପାଇଁ। ଏଇ ରେସିପିରେ ଚିଙ୍ଗୁଡ଼ିକୁ କଡ଼ା କରି ଭାଜିବା ଦରକାର ନାହିଁ। ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ ଟିକେ ଏକ୍ସଟ୍ରା ତେଲ ନେଇଛି, ଯେଉଁଟା ମୁଁ ୟୁଜ୍ କରିପାରିବି ତରକାରୀ ପାଇଁ, କାହିଁକି ନା ସେଇ ତେଲରେ ଫ୍ଲେଭରଟା ଆଉ ଟିକେ ଭଲ ଆସିବ। ଏବେ ସେମ୍ କଡ଼େଇରେ ଦେଇଛି ଗୋଟେ ଚାମଚ ପାଞ୍ଚ ଫୁଟଣ। ଦେନ୍ 10 ସେକେଣ୍ଡସରେ କାଟି ରଖିଥିବା ପିଆଜ। ପିଆଜ ତେଲରେ ଭଲସେ ଭାଜି ହେଇଗଲେ, ମାନେ ହାଲକା କ୍ରିସ୍ପି ହେଇଗଲେ, ଆଡ଼୍ କରିଛି ଅଦା, ରସୁଣ, ଲଙ୍କା ବାଲା ପେଷ୍ଟ। ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲେ ଆଡ଼୍ କର ଲୁଣ, ହଳଦୀ, ଜିରା ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର। ଦେନ୍ ଟମାଟୋ ପିସେସ୍। ସବୁକୁ 30 ସେକେଣ୍ଡସ୍ ପାଇଁ ତେଲରେ ଭାଜି ନେଲା ପରେ ଆଡ଼୍ କରିଛି ମସଲା କଷେଇବାକୁ ପାଣି। ଘୋଡ଼େଇକି କୁକ୍ କରିଛି ମସଲାରୁ ତେଲ ଅଲଗା ହେବା ଯାଏ। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଚେକ୍ ବି କରି ନେଇଛି, ଯେମିତି ମସଲା କଡ଼େଇରେ ନ ଲାଗିଯାଏ। ମସଲା କଷି ହେଇଗଲା ପରେ ଆଡ଼୍ କରିଛି କାଟି ରଖିଥିବା ପରିବା ସବୁ, ଖାଲି ପୋଇ ପତ୍ରକୁ ଛାଡ଼ିକି। ମସଲାରେ ଭଲସେ ଗୋଳେଇ ନେଇଛି ପରିବାକୁ। ଦେନ୍ ଘୋଡ଼େଇକି ସିଝିବାକୁ ଦେଇଛି। କିଛି ଟାଇମ୍ ପରେ ଯେତେବେଳେ ପରିବାରୁ ପାଣି ମରିବାକୁ ଲାଗିବ, ଗୋଟେ କପ୍ ଭଳିଆ ପାଣି ଦେଇ ପୁଣି ସିଝିବାକୁ ଦେଇଛି। ପରିବା 80% କୁକ୍ ହେଇଗଲେ ଆଡ଼୍ କରିଛି କାଟି ରଖିଥିବା ପୋଇ ପତ୍ର। ଏବେ ସବୁକୁ ଏକାଠି ଘାଣ୍ଟି ପୁଣି ଘୋଡ଼େଇକି ସିଝିବାକୁ ଛାଡ଼ି ଦେଇଛି। ସବୁ ସିଝିଗଲେ ଆଡ଼୍ କର ଭାଜି ରଖିଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ପରିବା ସାଙ୍ଗରେ ଗୋଳେଇଲା ପରେ 2 ଟୁ 3 ମିନିଟ୍ସ ସେମିତି ଗ୍ୟାସ୍ରେ ଛାଡ଼ି ଦେଇଛି। ଦେନ୍ ଆଡ଼୍ କରିଛି ଗୋଟେ ଚାମଚ ଗରମ ମସଲା। ଆଉ ଏବେ ରେଡ଼ି ହେଇଗଲା ପୋଇ ଚିଙ୍ଗୁଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି। କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣଙ୍କ ଷ୍ଟାଇଲର ପୋଇ ଚିଙ୍ଗୁଡ଼ି କେମିତି କରନ୍ତି। ଏଇଟା ବି ଜଣାନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କ'ଣ ଦରକାର, ଆଉ ଏକ ଓଡ଼ିଆ ସ୍ୱାଦ ନା କିଛି ଅଲଗା। Our cooking, our pride. Keep Odia flavors alive.